ନାଇଁ ମୁଁ ଖାଲି ଭାସ୍କର ଆଉ ସାହୁଜୀ କଥା କହିଲି ଯୋଉ ଯୋଉ ମାନଙ୍କ ନାଁରେ ଆମେ ଦେଇଛୁ ଏଫଆଇଆର ଦେଇଛୁ ଭାଇ ଦେଖ ମୁଁ ସୁଧା ସୁଧି ଛାଡି ଦେଇଛି ଆଉ ଯଦି ମୁଁ ସୁଧିବି ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେ ନା ଭାଲୁ ଭାଇ ନା ଖାଇ ନା ତମ ବିକଳିଆ ଚିତ୍କାର ଶୁଣି ମୁଁ ସହି ପାରେ ନା ହାଏ ଫ୍ରେଣ୍ଡସ୍ କେମିତି ଅଛନ୍ତି ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ ଠିକ୍ ସେମିତି ଭଲ ଥାନ୍ତୁ ভিডিও আরম্ভ করার পূর্বে মু সমস্তকু কই রাখু যে ভিডিওরে কোনিস প্রকার স্ল্যাংস ইউজ করা যাব না কিংবা আগুকু আর কোনিস প্রকার ভিডিওরে মু স্ল্যাংস ইউজ করিবি না কিন্তু তা মানে নয় যে আউ জনে কে সমাজকু খারাপ প্রকার বার্তা দৌথিব তাকু মু ছাড়ি দেব কিংবা মতে কে খারাপ ভাষার শোধুথিব তাকু মু ছাড়ি দেব সেকেন্ড কথা হল কিছু লোক মতে মেসেজ করে ধমক দৌছন যে তু ভুবনেশ্বর আসলে তোতে হাঁড়ি দেবি তোতে কাটি দেবি তোতে গুড়ি করে দেবি মানে পাখাপাখি মতে যেত মেসেজ করছেন যদি মু ভুবনেশ্বর যায় মতে বোধে କାଟିକିରି ଜଣେକା 50-50 ଗ୍ରାମ ଲେଖା ପଡ଼ିବ ଠିକ୍ ଅଛି ମୁଁ ଜାଣିଛି ଆପଣଙ୍କ ହାତରେ ବହୁତ ପାୱାର ଆପଣ କାଟିଦେବେ ହାଣିଦେବେ ଗୁଳି କରିଦେବେ ସବୁ କିଛି କରିପାରିବେ ଆଉ ସ୍ପେଶିଆଲ ଯେଉଁମାନେ ମୋତେ ସୋଦିକିରି ମେସେଜ କରୁଛନ୍ତି ସ୍ପେଶିଆଲ ସେଇମାନେ ମୋ ସଦା ଶୁଣିନାହାନ୍ତି ଆଉ ମୁଁ ବି ସୋଦିବାକୁ ଚାହୁଁନି କିନ୍ତୁ ଏମାନେ ମୋ ଗାଡ଼ିରେ ଆଙ୍ଗୁଠି କେଞ୍ଚିକି କହୁଛନ୍ତି ଯେ ମୋତେ ସୋଦ ସୋଦ ଆହୁରି ସୋଦ ଭାଇ ଦେଖ ମୁଁ ସୁଧା ସୁଧି ଛାଡ଼ି ଦେଇଛି ଆଉ ଯଦି ମୁଁ ସୋଦିବି ଏପଟ କାନଗୁଲି ଫାଟିକିରି ଏପଟେ ବାହାରି ପଳେଇବ ତଥାପି ତମେ ଜାଣିପାରିବନି ବୁଝିପାରୁଛ ମାନେ ଗୁଳିଠାରୁ ଅଧିକା କଷ୍ଟ ଦିଏ ମୋ ସୋଦାଟା କିନ୍ତୁ ମୁଁ ଚାହୁଁନି ମୋ ନିଜ ପାଟିକି ଖରାପ କରିବା ପାଇଁ କିମ୍ବା କାହାକୁ ସୋଦିବା ପାଇଁ ଠିକ୍ ଅଛି ତ ସେଥିପାଇଁ ମୁଁ କାହାକୁ ରିପ୍ଲାଏ ଦେଉନି ଆଉ ଯଦି ମୁଁ ରିପ୍ଲାଏ ଦେବି ତମେ ତ ମେସେଜ କରୁଛ ମୁଁ ଏକା ଦେଖୁଛି ତମ ବଂଶ ବୁନିଆଦି ନେଇ ତମ ଆଧାର କାର୍ଡ଼ ବାହାର କରି ସୋଦିବି ଛାଡ଼ନ୍ତୁ ଏଗୁଡ଼ା ସାଇଡ଼ କରିଦେବା ପଳେଇ ଆସେ ଆମର ମେନ୍ ଟପିକ୍ ଉପରକୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ମନୋଜ ମିଶ୍ର ମୋ ନାଁରେ ସାଇବର ପୋଲିସ ଷ୍ଟେସନରେ ଏଫଆଇଆର କରିଥିଲେ ନାଇଁ ମୁଁ ଖାଲି ଭାସ୍କର ଆଉ ସାହୁଜୀ କଥା କହିଲି ଯୋଉ ଯୋଉମାନଙ୍କ ନାଁରେ ଆମେ ଦେଇଛୁ ଏଫଆଇଆର ଦେଇଛୁ କିନ୍ତୁ କାହିଁକି ତାଙ୍କର କହିବା କଥା ଯେ ମୁଁ ତାଙ୍କୁ କୁଆଡ଼େ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିଲି ଭାଇ ମୁଁ କ'ଣ କହିଥିଲି କ'ଣ ନ କହିଥିଲି ଏବେ ବି ସେ ଭିଡ଼ିଓ ଅଛି ଏବେ ବି ଆପଣମାନେ ଦେଖିପାରନ୍ତି ଅବଶ୍ୟ ସେଥିରେ କିଛିଟା ହାର୍ଡ଼ ୱାର୍ଡ଼ କହିଥିଲି ସେମିତି ନୁହଁ କି ମା ଭଉଣୀ ନେଇ କହିଥିଲି ଏ କଥା ଟିକେ ପରେ ଆଲୋଚନା କରିବା ଯେ ପ୍ରଥମ ଆଲୋଚନା କରିବା ପ୍ରଡ୍ୟୁସର ଶ୍ରୀଧର ମାର୍ଥାଙ୍କ ପାଖରୁ ଯେ ସେ ଜଣେ ପ୍ରଡ୍ୟୁସର ହେଇ ଜଣେ ଆକ୍ଟରକୁ କୋଭଳି ଭାବରେ କାର୍ଟୁନ୍ କରୁଛନ୍ତି ଆଉ ଜଣେ ପ୍ରଡ୍ୟୁସର ଟୁଟୁ ନାୟକକୁ ମଧ୍ୟ କୋଭଳି ଭାବରେ କାର୍ଟୁନ୍ କରୁଛନ୍ତି ଟିକେ ସେ ବିଷୟରେ ଆଲୋଚନା କରିବା ତ ଏମାନେ କାହିଁକି ଏମିତି କରୁଛନ୍ତି ଆପଣମାନେ ଜାଣିପାରୁଛନ୍ତି ଜଲନ୍ ଜଲନ୍ ଯଦି ଗୋଟେ ନୂଆ ଆର୍ଟିଷ୍ଟ କିଏ ଆସି ଏଣ୍ଟ୍ରି କଲା ତାହେଲେ ଏମାନେ ସହିପାରୁନାହାନ୍ତି କାଳେ ସେ କାଲି ସୁପରଷ୍ଟାର ହେଇଯିବ କାଳେ ଆମକୁ କ୍ଲୋଜ୍ କରି ପଳେଇଯିବ ଆମର ଆଉ ଖାତିର ରହିବନି ତ ସେଥିପାଇଁ ୟାଙ୍କର ସବୁ ଜଳାପଡ଼ା ହେଉଛି କୌଣସି ପ୍ରକାର ନୂଆ ଆର୍ଟିଷ୍ଟକୁ ଏମାନେ ଚାନ୍ସ ଦେବେ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିଟା ହେଉଛି ଆମ ବେପାର ଆମେ ଯାହା କହିବୁ ସେଇଆ ଚାଲିବ ଏଠି ଆଉ କେହି କିଛି କହିପାରିବେ ନାହିଁ କି କେହି କିଛି କରିପାରିବେ ନାହିଁ ଆମ ବିନା ଅନୁମତିରେ ଏଠି କେହି ଏଣ୍ଟ୍ରି କରିପାରିବେ ନାହିଁ ଯଦି କୌଣସି ପ୍ରଡ୍ୟୁସର କୌଣସି ନୂଆ କଳାକାରକୁ ନେଇ ଫିଲ୍ମ କଲା ତ ସେଗୁଡ଼ା ସବୁ ଏମାନଙ୍କ ଦେହରେ ଯିବ ନାହିଁ ତ ଏମାନେ କ'ଣ କରିବେ ନା ତା ପଛରେ ସାଙ୍ଗେ ସାଙ୍ଗେ ଗ୍ରୁପ୍ ହୋଇ ଲାଗିଯିବେ କେମିତି ତାକୁ ଡାଉନ୍ କରିବା ପାଇଁ ତା ଫିଲ୍ମ କି ଫ୍ଲପ୍ କରିବା ପାଇଁ ତାକୁ ଇଣ୍ଡଷ୍ଟ୍ରିରେ କାମ ନ ଦେବା ପାଇଁ ତ ଏମାନଙ୍କର କୀର୍ତ୍ତିକାରନାମା ହେଲା ସବୁ ଏଇଆ ତ ଏମାନଙ୍କୁ ଟ୍ରୋଲ୍ କରିବେନି ଏମାନଙ୍କୁ ସୋଦିବେନି ତ କାହାକୁ କହିବେ ତାହେଲେ ଆରେ ଭାଇ ତମେ ତ ନିଜେ ନିଜେ ଟ୍ରୋଲ୍ ହେଉଛ ତମକୁ ଟ୍ରୋଲ୍ କରିବା ପାଇଁ ତମକୁ ସୋଦିବା ପାଇଁ ତମେ ଆସି ମିଡ଼ିଆବାଲାଙ୍କୁ ଡାକି ସେଇଭଳିଆ କଥାବାର୍ତ୍ତା କରୁଛ ଯଦି ତମେ ପ୍ରଡ୍ୟୁସର ହେଇ ଜଣକୁ କାର୍ଟୁନ୍ କରିପାରୁଛ ଆମେ ଦର୍ଶକ ହେଇକି ତମକୁ କାର୍ଟୁନ୍ କରିପାରିବୁନି କାରଣ ଆମେ ପୁରା ପଇସା ଦେଇକିରି ତମ ଫିଲ୍ମ ଦେଖୁଛୁ ଆମ ପଇସାରେ ତମେ ଚଳୁଛ ତମେ କହିପାରିବ ତମେ ପଇସାରେ ଆମେ ଚଳୁଛୁ କହିପାରିବନି ଯଦି ଆମମାନଙ୍କ ପଇସାରେ ତମେ ଚଳୁନଥାନ୍ତ ନା ତାହେଲେ ଫିଲ୍ମ ଗୋଟେ କରିଦେଇକି ଆସି ମିଡ଼ିଆବାଲାଙ୍କୁ ଡାକି କୁହନ୍ତୁନି ଭାଇ ଆମେ ଗୋଟେ ଫିଲ୍ମ କରିଛୁ ଆସ ଟିକେ ଦେଖିବ ଭାଇ ଇଏ ଫିଲ୍ମଟା ପୁରା ସୁପର ହିଟ୍ ହେଇଛି ବା ଆସ ଟିକେ ଦେଖିବ ଭାଇ ଏଇଟା ଚନ୍ଦ୍ରମଣ୍ଡଳରେ ସୁଟିଂ କରୁଛୁ ଆସ ଟିକେ ଦେଖିବ ତ ଚାଲନ୍ତୁ ଦେଖିବା ପ୍ରଡ୍ୟୁସର ଶ୍ରୀଧର ମାର୍ଥା ଯେ ଗୋଟେ କଳାକାରକୁ କେମିତି ମିଡ଼ିଆବାଲାଙ୍କ ସାମ୍ନାରେ ତାର ଧୈର୍ଯ୍ୟ ଉଡ଼ାଉଛନ୍ତି ଆଉ ତାର କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ତା କ୍ୟାରିୟରଟାକୁ ଏଠି ଖତମ କରିଦେଉଛନ୍ତି ସେଇ ବିଷୟରେ ଟିକେ ନଜର ପକେଇବା ଇଏ ପିଲାର ଓଜନ କେତେ ହେଲା 140 କିଲୋ ବଜେଟ କେତେ 40 କିଲୋ ଲକ୍ଷେ ଟଙ୍କା ଚିନ୍ତା କରନ୍ତୁ ଇଏ ଜଣେ ପ୍ରଡ୍ୟୁସର ତ ପ୍ରଥମ ଥର ପାଇଁ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିବା ଗୋଟେ ନୂଆ କଳାକାରକୁ କେଉଁଭଳି ଭାବରେ ବେଜିତ କରୁଛନ୍ତି ସେଟା ଆପଣମାନେ ଜାଣିପାରୁଥିବେ ଆଉ ଏ କଥା ଶୁଣିସାରିଲା ପରେ ସେ ପିଲାର ମାନସିକ ଭାରସାମ୍ୟ କେଉଁଭଳି ଭାବରେ ଥିବ ସେଇଟା ବି ଆପଣମାନେ ଜାଣିପାରୁଥିବେ ତ ୟାଙ୍କର କହିବା କଥା ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ କଳାକାରମାନେ କିଲୋ ହିସାବରେ ଟଙ୍କା ଦେଇକରି ଏଣ୍ଟ୍ରି କରୁଛନ୍ତି ମାନେ ମୁଁ ଯଦି 50 କିଲୋ ଓଜନ ଅଛି ୟାଙ୍କୁ ଯଦି 50 ଲକ୍ଷ ଟଙ୍କା ଦେବି
ତାହେଲେ ମତେ ସେ ତାଙ୍କ ଫିଲ୍ମରେ ହିରୋ କରିବେ। ଆରେ ଭାଇ ତମେ ଗୋଟେ ପ୍ରଡ୍ୟୁସର ପରା, ତମକୁ ଟିକେ ଲାଜ ଲାଗୁନି ଏଭଳି କଥାବାର୍ତ୍ତା କରୁଛ? ମୋର କିଲୋ କେତେ? ମୋର ହଉଛି 94 ଲକ୍ଷ। ଭାଇ ମୁଁ 94 ଲକ୍ଷ ଟଙ୍କା ଦଉଛି, ମତେ ଟିକେ ହିରୋ କରିଦେଲା ହନ୍ତାନି? ହଁ ହବନି କାହିଁକି ଭାଇ, ନିଶ୍ଚିତ ହବ। ଆଉ ଗୋଟେ କଥା କହିବି ଶୁଣିବେ, ଆପଣ ଯଦି ହିରୋ ହେବେ ନା, ମୁଁ ମାରଣ ପକେଇ କହୁଛି, ଓଡ଼ିଶାର ସବୁ ସୁପରଷ୍ଟାରକୁ ଆପଣ କାଟିଦେବେ। ଆଉ ମିନିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କର ଫିଲ୍ମ ଯଦି ହାଉସଫୁଲ୍ ନ ରୁହେ, ତାହେଲେ ମୋ ନାଁରେ 10ଟା କୁକୁର ପାଳିବେ। ଗଜବ ବେଇଜ୍ଜତି ହେ। କାରଣ ଆପଣଙ୍କର ଯେଉଁ ଚେହେରା, ଯେତେବେଳେ ସେ ହୋର୍ଡିଂ ଲାଗିଯିବ ନା ଗୋଟେ ମାଷ୍ଟର କ୍ୟାଣ୍ଟିନ୍ରେ, ଗୋଟିଏ ଲୋକ ଅତି କମ୍ରେ 10-10 ଥର ସେ ଫିଲ୍ମ ଦେଖିବାକୁ ଆସିବ। ମୁଁ ଚାହୁଁଛି ଆପଣ ହିରୋ ହୁଅନ୍ତୁ। ଆଉ 100,000 କିଲୋ ପଇଲେ ମୁଁ ବି 100,000 ଲେଖା ଦେଇଛି, ମୁଁ ବି ସୁପରଷ୍ଟାର ହେଇଛି। ଦେଖିଲେ ବର୍ତ୍ତମାନ ମୁଁ କିଛି ସମୟ ପୂର୍ବରୁ କହୁଥିଲି ନା, ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ କିଲୋ ହିସାବରେ ଏଣ୍ଟ୍ରି ହେଉଛନ୍ତି, ମାନେ ଆପଣଙ୍କର ଓଜନ ଯେତେ, ଆପଣ ସେତିକି 100,000 ଦେଲେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଏଣ୍ଟ୍ରି କରିପାରିବେ, ଆପଣ ଗୋଟେ କଳାକାର ଭାବରେ ଗଣନା ହେବେ। ଏମିତି ଭାଲୁ ଭାଲୁ କହିଲେ କେଡ଼େ କେଡ଼େ, ମାନେ କଳା ଲୋକ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ କ'ଣ ଭାଲୁ ହେଇଯିବେ? ଯାହା ହଉ ଭାଇ, ଏଇ କଥାଟା ଶୁଣି ଭାରି ଖୁସି ଲାଗିଲା ଯେ ନିଜେ ନିଜେ ଆପଣ ସ୍ୱୀକାର କରିଦେଲେ ଯେ ଆପଣଙ୍କୁ ଗୋଟେ ଭାଲୁ ସହିତ ତୁଳନା କରୁଛନ୍ତି ବୋଲି। ବାବୁ ଏମିତି କାହିଁ ହେଉଛନ୍ତି ଜୋକରଙ୍କ ଭଳିଆ? ଠିକ ଅଛି, ଚାଲନ୍ତୁ ଟିକେ ଦେଖିବା ଜୋକରଙ୍କ ଭଳିଆ କିଏ ହେଉଛନ୍ତି। ଏ ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେ ନା। ଭାଲୁ ଭାଇ ନା ଖାଇ ନା, ତମ ବିକଳିଆ ଚିତ୍କାର ଶୁଣି ମୁଁ ସହିପାରେ ନା। ଭାଇ ଖରାପ ହେଲେ କି? ନାଇଁ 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 ନାଇଁ, ବିଲକୁଲ ଖରାପ ହେବେନି। ମୁଁ ପେଲିଆ ମାନେ ଖରାପ ଅର୍ଥରେ ପେଲିବା କଥା କହୁନି, ପେଲିଆ ମାନେ ଆମ ଭାଷାର ହେଉଛି ସେଟାକୁ ଟ୍ରୋଲ୍ କରିବା। ତ ତେଣୁକରି ଆପଣ ଯେହେତୁ ଜଣକୁ ଟ୍ରୋଲ୍ କରୁଛନ୍ତି, ଆପଣଙ୍କୁ ବି ସେମିତି ଅଧିକାର ଅଛି ମୋର ବି ଟ୍ରୋଲ୍ କରିବାରେ। ଛାଡ଼ନ୍ତୁ ଭାଇ, ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଯାହା ଭାବୁଛି, ଆଉ କୌଣସି ପ୍ରକାର କଳାକାରକୁ ଭାଇ ଆମର ଆଉ ଏଇଭଳିଆ କଥାବାର୍ତ୍ତା କରିବେନି, କିମ୍ବା ଏଇଭଳିଆ କାର୍ଟୁନ୍ କରିବେନି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଆଲୋଚନା କରିବା ମନୋଜ ମିଶ୍ରଙ୍କ ଉପରେ, କାହିଁକି ନା ସେ କୁଆଡ଼େ ସାଇବର ପୋଲିସ ଷ୍ଟେସନରେ ମୋ ନାଁରେ ଏଫଆଇଆର କରିଥିଲେ ଯେ ମୁଁ ତାଙ୍କୁ ହଟ୍ କଲା ଭଳିଆ କଥାବାର୍ତ୍ତା କରିଥିଲି। ନାଇଁ, ମୁଁ ଖାଲି ଭାସ୍କର ଆଉ ସାହୁଜୀ କଥା କହିଲି, ଯେଉଁମାନଙ୍କ ନାଁରେ ଆମେ ଦେଇଛୁ ଏଫଆଇଆର ଦେଇଛୁ। ଭାଇ ଗୋଟେ କଥା ମୁଁ କହିବି ଯେ କ୍ୟାରି ମିନିଟ୍ ଭଳିଆ ମୁଁ ସ୍ଲାଙ୍ଗସ୍ ଆପଣଙ୍କୁ ୟୁଜ୍ କରିନଥିଲି, ବସ୍ କିଛିଟା ୱାର୍ଡ ୟୁଜ୍ କରିଥିଲି, ଆଉ କିଛି ୱାର୍ଡକୁ ମ୍ୟୁଟ୍ କରିଦେଇଥିଲି, କିନ୍ତୁ ସେଟା ଏତେ ହଟ୍ କଲା ଭଳିଆ ୱାର୍ଡ ନଥିଲା। ଆଉ ଏତିକିରେ ବି ଆପଣ ସମୟ ପାରିଲେନି, ସିଧା ଚାଲିଗଲେ ସାଇବର ପୋଲିସ ଷ୍ଟେସନ। ଆଉ ମୋତେ ଲାଗୁଛି 4 ମିନିଟ୍ ଯଦି ଆପଣଙ୍କୁ ରୋଷ୍ଟ କରିବେ, ତାହେଲେ ଆପଣଙ୍କୁ ସୁଇସାଇଡ୍ କରିଦେବେ। ଗୋଟେ ସାହୁଜୀ ବୋଲି ଗୋଟେ ଲୋକ ଅଛି, ହଁ, ସେମାନେ ସବୁ TRP ଚକ୍କରରେ ତାଙ୍କର କାମ କରୁଛନ୍ତି। ଗୋଟେ କଥା ହେଲା ଯେ ଆପଣଙ୍କୁ କାହିଁକି ସମସ୍ତେ ଟାର୍ଗେଟ୍ କରୁଛନ୍ତି, ଆପଣଙ୍କୁ କାହିଁକି ସମସ୍ତେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି, କାହିଁକି ଆପଣଙ୍କୁ ଏମିତି ଟ୍ରୋଲ୍ କରୁଛନ୍ତି? କାହିଁକି ନା ଆପଣ ସେଇଭଳିଆ କାମ କରୁଛନ୍ତି। ଆପଣ ଗୋଟେ କଳାକାର ହେଇ ସମାଜକୁ ଯେଉଁଭଳି ଭାବରେ ବାର୍ତ୍ତା ଦେବା କଥା, ସେଇଭଳିଆ ବାର୍ତ୍ତା ଦେଉନାହାନ୍ତି, ସବୁବେଳେ ତାର ଓଲଟାଟା ଆପଣ କହୁଛନ୍ତି। ଆଉ ସବୁବେଳେ ଆପଣ ଓଡ଼ିଶା ଭିତରେ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି କରି ଚାଲିଛନ୍ତି, କେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକଲେଣି, ତ କେତେବେଳେ ରାଜନୀତିକୁ ନେଇକଲେଣି, ମାନେ ଆପଣ ସବୁବେଳେ ଚାହୁଁଛନ୍ତି ଗୋଟେ କଣ୍ଟ୍ରୋଭର୍ସି ଦୁନିଆରେ ରହିବା ପାଇଁ। ତ ଆପଣ ଟ୍ରୋଲ୍ କରିବେନି, ଆପଣଙ୍କୁ ରୋଷ୍ଟ କରିବେନି, ତ କାହାକୁ କରିବେ? ତ ମୋର କହିବାର କଥା ହେଲା, ପ୍ରଥମେ ଆପଣ ନିଜକୁ ସୁଧାରି ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଆଉ ଯଦି ଏମିତି ଆପଣ କଥାବାର୍ତ୍ତା କରି ଚାଲିଲେ, ଏମିତି କଣ୍ଟ୍ରୋଭର୍ସି ସୃଷ୍ଟି କରି ଚାଲିଲେ, ଆପଣଙ୍କୁ ବି ଏମିତି ଶୁଣିବାକୁ ପଡ଼ିବ। ମୁଁ ଆଜି ଦେଖୁଥିଲି ଏଲିନାର ଫଟୋ ଦେଇକି ଏତେ ଖରାପ ଜିନିଷଟେ ଗୋଟେ ସେ ସାହୁଜୀ ବୋଲି ଗୋଟେ ପିଲାଟେ ଲେଖିଛି। କ'ଣ ଲେଖିଥିଲି? ମୁଁ ଲେଖିଥିଲି ଚାଟିବାରେ ମାଷ୍ଟର ଏଲିନା। ଚାଟିବାରେ ମାନେ କ'ଣଟା ଆପଣ ବୁଝୁଛନ୍ତି? ଚାଟିବାରେ ମାନେ କିଏ କାହାର ପାଦ ଚାଟିବା, ମାନେ କିଛି ଟଙ୍କା ପାଇଁ ଲୋକଙ୍କ ପାଖରେ ଆଣି ଭୁଲ ତଥ୍ୟ ପହଞ୍ଚାଇବା, ସେଇଟାକୁ କୁହାଯାଏ ଚାଟିବା ଭାଇ? ତାପରେ ଆଉ ଗୋଟେ କଥା, ସେ ଏଲିନା ହେଇଥାଉ ଫେଲିନା ହେଇଥାଉ, ସେ ଯିଏ ହେଇଥାଉ, ସେ କ'ଣ ବ୍ରହ୍ମା ହେଇଗଲା ନା ଭଗବାନ ହେଇଗଲା? ହଁ, ତାକୁ କିଛି କହିବେନି ଭାଇ। ଯିଏ କିଛି ପଇସା ପାଇଁ, ନିଜର ସ୍ୱାର୍ଥ ପାଇଁ ଲୋକମାନଙ୍କୁ ଭକୁଆ ବନେଇ ପାରୁଛି, ତାକୁ କହିବେନି ତ କାହାକୁ କହିବେ? ୟୁ ରାଇଟ୍ ବ୍ରୋ। ଆମେ ମାନେ କେମିତି ଦେଖିକି ତାକୁ ହସି ପାରୁଛେ? ଏଇଥିପାଇଁ ହସୁଛନ୍ତି, ମାନେ ଲୋକମାନେ ସବୁ ଜାଣିଛନ୍ତି, କିନ୍ତୁ ଏମାନେ ନିଜର ସ୍ୱାର୍ଥ ପାଇଁ, କିଛି ଟଙ୍କା ରୋଜଗାର କରିବା ପାଇଁ ମନ ଇଚ୍ଛା ଷ୍ଟେଜ୍ ଉପରେ ଚଢ଼ି ଭାଷଣ ମାରି ଚାଲିଛନ୍ତି। କିଏ କହୁଛି ମୁଁ 10 ମିନିଟ୍ରେ ଜଗନ୍ନାଥ ଦର୍ଶନ କରେଇଦେବି? ଲୋକମାନେ ଖରାରେ ଧାଡ଼ିରେ ଠିଆ ହେଇକି ସିଝି ସିଝି ମରିଗଲେଣି, କିଛି ଲୋକ ଫେରି ପଳାଉଛନ୍ତି, ଜଗନ୍ନାଥକୁ ଦର୍ଶନ କରିପାରୁନାହାନ୍ତି, ସେଇ ଜାଗାରେ ଏଲିନା ଗୋଟେ ଷ୍ଟେଜ୍ରେ ଚଢ଼ି କହୁଛି ଯେ ଆମେ 10 ମିନିଟ୍ରେ ଜଗନ୍ନାଥ ଦର୍ଶନ କରେଇଦେବୁ? ତ ଏଇଗୁଡ଼ାକୁ ଶୋଧିବେନି, ତ କାହାକୁ ଶୋଧିବେ? ନାଇଁ, ମୁଁ ଖାଲି ଭାସ୍କର ଆଉ ସାହୁଜୀ କଥା କହିଲି, ଯେଉଁମାନଙ୍କ ନାଁରେ ଆମେ ଦେଇଛୁ ଏଫଆଇଆର ଦେଇଛୁ। ଠିକ୍ ଅଛି, ଆପଣ ଏଫଆଇଆର ଦେଲେ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କୁ, କାହିଁକି ନା ମୋତେ ବି ଗୋଟେ ବୁଦ୍ଧି ଶିଖିବାକୁ ପଡ଼ିଲା ଯେ କାହାକୁ ଟ୍ରୋଲ୍ କଲେ ସେ ତମ ନାଁରେ ଏଫଆଇଆର ବି କରିପାରିବ, କାରଣ ଏ ବିଷୟରେ ମୋର ବି ବେଶୀ କିଛି ଅଭିଜ୍ଞତା ନଥିଲା ନା, ତ ସେଇଟା ମୁଁ ଏବେ ଶିଖିଲି। କିନ୍ତୁ ତା ମାନେ ନୁହଁ ଯେ ମୁଁ କାହାକୁ ଟ୍ରୋଲ୍ କରିବିନି, ମୋ ଭିଡ଼ିଓ କରିବା ବନ୍ଦ କରିଦେବି। ଭାଇ ଗୋଟିଏ କଥା କହୁଛି, ମନେ ରଖ, ସ୍ଲାଙ୍ଗ ସିନା ୟୁଜ୍ କରିବିନି,
କିନ୍ତୁ ଭଦ୍ରାମୀରେ ଯେଉଁ କଥା କହିବି ତାକୁ ସମ୍ଭାଳି ପାରିଲେ ହେଲା। तो शेष में गोटे कथा कहि आपमनकर भल पाइबा आपमनकर आशीर्वाद पाइ मोर आज 100K होबाक जाउची तो सेति पाइ आपमनकर मु हृदय बहुत बहुत धन्यवाद जणउची। तो ताला आजरे वीडियो टिके एटो कुची पुन देखाबो गोटे नुवा वीडियो रे। जय जगन्नाथ।